ରାଜନନ୍ଦିନୀ ପଣ୍ଡା। ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ଆଧୁନିକ ଗୀତ ରେକର୍ଡ଼ କରାଗଲା, ଯେଉଁଥିରେ ମ୍ୟୁଜିକ୍ ଦେଇଛନ୍ତି ଦିନେଶ ସାର୍ ଆଣ୍ଡ ଲିରିକ୍ସ ରାଇଟର୍ ହେଉଛନ୍ତି ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ସାର୍। ଆଣ୍ଡ ଏ ଗୀତଟି ବହୁତ ସୁନ୍ଦର ହେଇଛି, ଶୁଭମ୍ ଟିଭିରେ ଏ ଗୀତ ରିଲିଜ୍ ହେବ।
ମୁଁ ଆଶା କରିବି ଆପଣମାନେ ଏହି ଗୀତକୁ ବହୁତ ସଂଖ୍ୟାରେ ଭିଜିଟ୍ କରିବେ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଆଜି ଗୋଟେ ଚମତ୍କାର ରୋମାଣ୍ଟିକ୍ ଆଲବମ୍ ପ୍ରସ୍ତୁତ ହୋଇଛି ବିଏମ୍ ଷ୍ଟୁଡିଓରେ। ଶୁଭମ୍ ଟିଭି ଆନୁକୂଲ୍ୟରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ଏବଂ ଗୀତ ଗୁଡ଼ିକ ଗାଇଛନ୍ତି ଓଡ଼ିଶାର ଆଗଧାଡ଼ିର ଲୋକପ୍ରିୟ କଣ୍ଠଶିଳ୍ପୀମାନେ। ସେମାନେ ତାଙ୍କ ଭିତରେ ଅଛନ୍ତି ପ୍ରଜ୍ଞା ହୋତା, ତପୁ ମିଶ୍ର, ପମି ଏବଂ ରାଜନନ୍ଦିନୀ। ଆଶା କରୁଛି ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ, ଏବଂ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଏ ଗୀତ ଗୁଡ଼ିକୁ ଆଶୀର୍ବାଦ କରନ୍ତୁ, ଏବଂ ଶୁଭମ୍ ଟିଭିକୁ ୟୁଟ୍ୟୁବରେ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣିଥରେ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ, ଧନ୍ୟବାଦ। ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଏ ଗୀତ ଗୁଡ଼ିକୁ ସୁନ୍ଦର ଭାବେ ରଚନା କରିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍, ଏବଂ ପୁଣି ସେହି ଭଲପାଇବା ଶୁଭମ୍ ଟିଭି ମାଧ୍ୟମରେ ଆପଣମାନେ ସମସ୍ତ ଗୀତ ଦେଖିପାରିବେ। ଖୁବ୍ ଶୀଘ୍ର ଏଇ ଚ୍ୟାନେଲରେ ଆସିବ, ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ।